ସବୁ କେନ୍ତା ଥିବ, ବହୁତ ଭଲ ଥିବ। ଆମେ ଏବେ ବାହାରି କରୁନ ଦାଦା, କିଛି କହିବାର ଲାଗି ଚାହୁଁଛନ୍ କହି ଦେବେ। ମୋର ଜୁହାର, ଆଉ ବହୁତ ଜଲ୍ଦି ଆମର 10 ମିନିଟିଆ ଭିଡ଼ିଓ ଆସୁଛି ୟୁଟ୍ୟୁବର, ସ୍କୁଲ କମେଡି ଭିଡ଼ିଓଟେ ଆସ୍ବା, ସେଥିର୍ ଆମେ ବାହାରୁଛୁ। ଏଇଟା ଯେଉଁ ସବୁ ପାନ୍ନାଗଡ଼ା ଏବେ ଦାଦା ବସ୍ବାର ଲାଗି ଯାଉଛନ୍, ପର୍ଦାର ଗାଡ଼ି ଷ୍ଟାର୍ଟ ନେବାର କାଁ କରିବ କହୁନ, ପେଟ୍ରୋଲ ଟୁଟା ସରିଯିବ ହେଲା। ଦୁସରା ମାସର ଖରା ଆର ବାଗ୍ନି ଖାଏ ଚରା ବର୍ଷନ ତ ବଲାଙ୍ଗୀରୁ ବାହାରି ସାରିଲୁନ, ଆମେ ପଥର ଚେପା ତକ ଆସିଲୁନ। ଆମେ ଛୁଆବେଳେ ଯେନ୍ ଚିତ୍ର କାଟୁଥିଲା ପାହାଡ଼ର ପଛାଡ଼େ ସୂର୍ଯ୍ୟ ଡୁବୁଥିବା, ସେମ୍ ଏନ୍ତା ନଜାରା ଦେଖୁ ନାହିଁ, ବହୁତ ବଢ଼ିଆ ଦିଶୁଛି। ଆଉ ଟିକେ ଆଗେ ଆମର ଅଛି ଯେନ୍ ବାବା ମଠ ଅଛି, ବହୁତ ସୁନ୍ଦର ଦିଶୁଛି। ସେ ମଠ ପାହାଡ଼ର ତଳେ ହିଁ ଅଛି, ଯେହେତୁ ଆପଣ ଦେଖିପାରୁଥିବେ ଆମର ଲେଫ୍ଟ ସାଇଡ଼୍ରେ ହିଁ ଅଛି, ଦେଖୁନ୍। ହଁ ଏଇଟା ତ ରାସ୍ତା ବହୁତ ବଢ଼ିଆ ଥିଲା, ହେତୁଲି ଗାଡ଼ି ଚଲାବା ଲାଗି ବି ବହୁତ ମଜା ଲାଗୁଥିଲା। ସନ୍ର ଭ୍ୟୁ ବି ଦେଖିପାରୁଥିବେ କେତେ ବଢ଼ିଆ ଦିଶୁଛି। ଟିକେ ଔଷଧ ଦେଇଥିଲି ମଝିରେ, ପଶିଯାଣା ଇ ସର୍ଟ ନେଲା ବେଳେ ବହୁତ ଡିଫିକଲ୍ଟ ଲାଗିଥିଲା ମୋତେ, ଟିକେ ବଡ଼ି ବେଣ୍ଡ କରିକରି ନେବାର ପଡ଼ୁଥିଲା ମୋତେ, ବହୁତ ରିସ୍କ ଥିଲା, ବାକି ଭଲ ହେଇଛି। ତ ଏବେ ବର୍ତ୍ତମାନ ପହଞ୍ଚିଗଲା ଆମେ ଚୁଡ଼ାପାଲି, ତ ଆମେ ଦେଖମା ବସ୍ତି ଚୁଡ଼ାପାଲିଟା, ବସ୍ତି କାହାସ୍ତି ବୋଲ ପିଚାଣ ନାଇଁ ନାଇଁ ପିଚାଣ ନୁହେଁ ସିଚାଣ ସିଚାଣ ହେଇଛି ଚୁଡ଼ାପାଲି ବୋଲ। ତ ଏକ୍ଚୁଲି ଇନ ସବୁ ଘରମାନେ ଉଠବା କହୁଥିଲେ, ଅଧା ବି ଭାଙ୍ଗି ସାରିଲିନ, କାଣା କି ଶୁଖିଲ ନଦୀ ଆଡ଼ୁ ଯିବା କହୁଛନ୍। ତ ଘର ବି ଭାଙ୍ଗିଛି ଦେଖୁନ୍, ଦେଖିପାରୁଥିବେ ସବୁ ଘରମାନେ ବି ଭାଙ୍ଗିଛନ୍। ତ ବସ୍ତି ତ ଆଇଟି ଭିଡ଼ ଭାଡ଼ ନିନ ଟିକେ ଖାଲି ଲାଗୁଛି ବସ୍ତି, ନହେଲେ ବହୁତ ଭିଡ଼ ହେସି ମାର୍କେଟ ବସିଲେ। ଆଜ୍ଞା ନମସ୍କାର, କାଇଁ ରେ ବାବୁ ତାଲ ଖାଇ ଆଡ଼ୁ କେଁ ବଣିହା ଅଛି ତାଲ ବାକି ଦେଖିପାରୁଥିବେ ତାଲ। ଆରେ ବାପରେ ଗୋଟେ ଚୋଟରେ ଆଜ୍ଞା କାଟି ଦଉଛନ୍ ପୁରା, ବହୁତ ବଢ଼ିଆ ବହୁତ ବଢ଼ିଆ ଆଜ୍ଞା। ଆରେ ଏକ ନମ୍ବର ଏକ ନମ୍ବର ଏକ ନମ୍ବର ପୁରା। ତ ଭାଇ ବି କେତେ ଆରାମସେ ସେ ତାଲକେ କାଢି ଆଣୁଛି ପୁରା, ବହୁତ ଭଲ ଲାଗୁଛି ଦେଖବାର ଲାଗି ବି, ଏକ ନମ୍ବର ରେ ଭାଇ। ଖରାଦିନ ଭାଇ ମାନେ ତାଲ ଫାଲି ଖାବାର କଥା ବ୍ରସ କରିଛୁ ଆଜି ତାଲ ଖାଇଦେଲେ ଛାଡ଼ିଯିବ ଆମର ସବୁ ଝାଲ। ଚାଲ ବାବୁ ତାହେଲେ ସେ ତାଲ ମିଲା ତାଲ ମିଲା ଏ ବାବୁ ସରିଗଲାନ ତାଲ, ଆର ଇନୁ ଜଲ୍ଦି ଚାଲ ଚାଲ। ତ ଫ୍ରେଣ୍ଡସ ଏବେ ଆମେ ପାନ୍ନାଗଡ଼କେ ପହଞ୍ଚି ଆସିଲୁନ, ଆଉ ଆରେ ଆରେ ଭଗବାନଙ୍କ ମନ୍ଦିର ବହୁତ ବଢ଼ିଆ ଦିଶୁଛି। ଭଗବାନଙ୍କ ମନ୍ଦିରଟା ପାନ୍ନାଗଡ଼କେ ଏଣ୍ଟ୍ରି ମାରୁନ୍ ସାର୍ ରାଇଟ୍ ସାଇଡ଼୍ରେ ହିଁ ଅଛି ବଲାଙ୍ଗୀରୁ ଆସିଲା ବେଳେ ରାସ୍ତାରେ। ତ ଦେଖିପାରୁଥିବେ ଆମର ପାଟନାଗଡ଼ ଲେଖାଛି, ବହୁତ ସୁନ୍ଦର ଦିଶୁଛି ସେ ଜିନିଷ। ଆଉ ଇନ ବି ଆଜି ଟିକେ ମାର୍କେଟ ଭିଡ଼ ନିନ ସାଇତ ଲାଗୁଛି ମୋତେ ହେନ୍ତା। ଆରେ ଆରେ ଆଜ୍ଞା ଆଗ ପଛି ଦେଖା ଦେଖିନି ଅଚିନ୍ତା ବୋଲୁଛନ୍, ବହୁତ ବଢ଼ିଆ ବହୁତ ବଢ଼ିଆ। ତ ମୋତେ ଭିଡ଼ ଭାଡ଼ ତ ନି ଲାଗୁଛି ହେନ, ଲେକିନ୍ ଆଗକେ ମୋତେ ଭିଡ଼ ଦିଶିଲାନ ବାକିଛି। ଆରେ ଆରେ ଫୁଲ ଜାମ୍ ହେଇକରି ଅଛି ପୁରା ଜାମ୍ ତ। ଆରେ ଆଜ୍ଞା ଏକ ନମ୍ବର ଏକ ନମ୍ବର ଆଜ୍ଞା, ନାଇଁ ନାଇଁ ଆଜ୍ଞା ଆପଣ ଜୋନ୍ ପହଲା ତ ଜୋନ୍ ଜୋନ୍ ଠିକ୍ ଅଛି ଠିକ୍ ଅଛି ଚାଲବା ଚାଲବା। ତ ଏଛେନ୍ ଆମର ରାଇଟ୍ ସାଇଡ଼୍ରେ ଆମର ବସ୍ ଷ୍ଟାଣ୍ଡ ଅଛି, ଆଉ ବଜରଙ୍ଗ ବଲି ବି ଅଛନ୍, ଯେ ବଜରଙ୍ଗ ବଲି ବହୁତ ସୁନ୍ଦର। କାଁ କରୁଛ ମାଲ ଫସ, ତମକେ କେନ୍ତା ଲାଗୁଛି ଆସିବେ ପାର୍ନବ
माल मला उठे सेटिंग कर देले न तो भाई कहीं नहीं देखो ना दादा हमको इतनी झल रहा है भाई तुम्हें कहीं दिलो एकदम ही माल फसल नहीं रही वर्दा वर्दा पर हीरोइन है ओ रा गिजा गुजी करसन फकीर ले किसी उठे कहन आगे गिजा गुजी फकीर दोस्त किसी उठे कह किसी उठे किसी उठे तो गाइस यहां दे में पहुंचे नहीं आ रहा यहां दे कस्टम कस्टम काकाना रेडी करछन अरे ये देखो जगह नहीं कथा हो जन खाली काकाना रेडी करो शूटिंग करो अगले नहीं ब्लॉग में जन हमर दोस्त और की हो इससे हम दोस्त के देखे टुकल पागल टुकल पागल खाली वीडियो कॉलिंग रे चली जेना बहुत लव करसन पर गदा गदा प्यार करसन ता माने जहां के हेले भी नहीं है जहां के देखले ताकि प्यार करसन ये बहुत टुकल सेटिंग कर दियो भाई काटा है पांच जा मारियो ना चार बुआ आटा है चलो बैठ जा।